ଏହା ସ୍ପଷ୍ଟ ହେଲା ପୁଲିସ ଆମ ସହିତ ଚୁଗୁଲି କରୁଛି। ଇଏ ପୁଲିସର ଚୁଗୁଲି ଆମେ ପଛରେ କେବଳ ଆଇଆଇସି ଅଛନ୍ତି ଏକଥା ନୁହେଁ, ଏଠି ଏସ୍ପି ସମ୍ପୃକ୍ତ ଅଛନ୍ତି, ଏଠି ଜିଲ୍ଲାପାଳ ସମ୍ପୃକ୍ତ ଅଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ପ୍ରଶାସନ, ବାଲେଶ୍ୱର ରାଜନୈତିକ ବ୍ୟକ୍ତି ଏମାନେ ସମସ୍ତଙ୍କ ଲିଆସିନିଂରେ, ସମସ୍ତଙ୍କ ମିଲିଭଗତରେ ସାମ୍ବାଦିକମାନଙ୍କୁ ହେରେସ୍ କରାଯାଉଛି, ସାମ୍ବାଦିକମାନଙ୍କୁ ଖରା ବର୍ଷାରେ ବସାଯାଉଛି, ସାମ୍ବାଦିକମାନଙ୍କୁ ନିର୍ଯାତନା ଦିଆଯାଉଛି। ଏହା ସ୍ପଷ୍ଟ ହୋଇଛି, ଏହା ମଧ୍ୟ ସ୍ପଷ୍ଟ ହୋଇଛି ଇଏ ପୁଲିସ କେଉଁଠି ନା କେଉଁଠି ବିଡିଓଙ୍କୁ ଗିରଫ କରି ନ କରିପାରିବାର ବାହାନା ଦେଖାଇ ସାମ୍ବାଦିକମାନଙ୍କୁ ନିର୍ଯାତନା କାମ କରୁଛି। ବିଡିଓଙ୍କର କେଉଁ ପାୱାର କାମ କରୁଛି ଯେଉଁଠି ଏସ୍ପି ନିଶା ହେଇପଡ଼ୁଛନ୍ତି, ଆଇଆଇସି ଡରୁଛନ୍ତି, ଥାନାରୁ ଗାଡ଼ି ବାହାରୁନି, ସ୍ପଟ ଭିଜିଟ୍ ହେଇଗଲା, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ବିଡିଓ ବହୁତ ଦିନ ଧରି ବାହାନଗା ବ୍ଲକରେ ରହିଲେଣି, ଇଏ ବହୁତ ଲୋକଙ୍କୁ ଲାଞ୍ଚ ଦେଇଛନ୍ତି, ଇଏ ବହୁତ ଲୋକଙ୍କ ଠାରୁ ଲାଞ୍ଚ ନେଇଛନ୍ତି ଆଉ ବହୁତ ଲୋକଙ୍କୁ ଲାଞ୍ଚ ଦେଇଛନ୍ତି। ୟା ଭିତରେ ବାଲେଶ୍ୱର ଏସ୍ପିଙ୍କର ବି ସମ୍ପୃକ୍ତି ଥାଇପାରେ, ୟା ଭିତରେ ବାଲେଶ୍ୱର ଜିଲ୍ଲାପାଳ ତ ଭାଗ ନେଉଥିବେ ହିଁ ନେଉଥିବେ, ଯଦି ନେଉନାହାନ୍ତି ତାହେଲେ କାହିଁକି ଏମାନେ ନିରବ ରହୁଛନ୍ତି। ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ଏମାନେ ବର୍ତ୍ତମାନ ସୁଦ୍ଧା ଆସିପାରିଲେନି ନୀଳଗିରି ଥାନା ଆଗକୁ, ଏମାନେ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକଙ୍କ ପାଖରେ ତାଙ୍କର ଉତ୍ତର ରଖିପାରିଲେନି। ଯେତେବେଳେ ସାମ୍ବାଦିକମାନେ 48 ଘଣ୍ଟା ଧରି ବସି ଉତ୍ତର ମାଗୁଛନ୍ତି, ଏମାନେ ଉତ୍ତର ଦେଇପାରୁନାହାନ୍ତି, ଏମାନେ ୟାଠାରୁ ବଡ଼ ଲଜ୍ଜା ଆଜ୍ଞା କ'ଣ ଅଛି? ଆପଣ 48 ଘଣ୍ଟାର ସମୟ ଦେଲେ, ଦେଲା ପରେ ଆପଣ କହିଲେ ପୋଲିସକୁ ଚେତାବନୀ ଦେଲେ, ଆପଣ ରାଜରାସ୍ତାକୁ ଏଥର ଓହ୍ଲେଇବେ, ଆଉ ଏଥର ଆଉ ନିୟମ ମାନିବେନି, ନିୟମ ମାନିକି ପୋଲିସର ଭରସାକୁ ଆପଣ ଅପେକ୍ଷା କଲେ, ଏପର୍ଯ୍ୟନ୍ତ କିଛି ତ ହେଇପାରିଲାନି, ୟା ପରେ ପଦକ୍ଷେପ କ'ଣ ନେବେ? ନବୀନ ବାବୁଙ୍କ ଆଇନ ଆଉ କାମ କରୁନି, ତେଣୁ ଆମେ ତାଙ୍କ ଆଇନ କି କେମିତି ମାନିବୁ? ନବୀନ ବାବୁ କହୁଛନ୍ତି ଆମେ 5G ର ସରକାର, ନବୀନ ବାବୁ କହିବେ ଆମେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନ ଯେତେବେଳେ ତା ବାଟରେ ଯିବନି, ଆଇନ ଅବାଟକୁ ଯିବ, ଆମେ ଅବାଟକୁ ଯିବା ପାଇଁ ଆଜ୍ଞା ବାଧ୍ୟ ହବୁ, ଆମେ ରାସ୍ତା ରୋକ କରିମୁ, ଆମେ ରାସ୍ତା ଉପରେ ଶୋଇମୁ, ଆବଶ୍ୟକ ପଡ଼ିଲେ ଆମେ ଆତ୍ମାହତ୍ୟାକୁ ବି ପଛେଇବୁନି ରାସ୍ତା ଉପରେ।